ଆଜି ଆମ ସାଙ୍ଗେ ଉପସ୍ଥିତ ଅଛନ୍ତି ଶୁଭଙ୍କରୀ ସୁଦେଶନା ଦାସ, ଯିଏକି ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ଯୋଉ ରେଜଲ୍ଟ ବାହାରିଛି ସେଥିରେ ରାଙ୍କ 2 ଅଛନ୍ତି। ସୁଦେଶନା, ୱେଲକମ୍ ଟୁ ଆମର ବଣିକ ଇଣ୍ଟରଭ୍ୟୁ। ଆପଣଙ୍କର ଜର୍ଣ୍ଣିଟା କେମିତି ଥିଲା, ଯଦି ଆମେ କହିବା ଯେ ଛୋଟବେଳୁ ଆପଣଙ୍କର କଣ ସ୍ୱପ୍ନ ଥିଲା ଆଉ ଆଜି କୋଉ ଜାଗାରେ ଆପଣ ପହଞ୍ଚିଲେ? ସାର୍, ସ୍ୱପ୍ନ ତ ବହୁତ ଥିଲା। ପ୍ରଥମେ ଥିଲା କି ମୋତେ ପବ୍ଲିକ ସର୍ଭିସ କରିବାର ଥିଲା, ତ ମୁଁ ସେଥିପାଇଁ ମେଡିକାଲ ପାଇଁ ପ୍ରିପେୟାର କରିଥିଲି। କିନ୍ତୁ 2 ପରେ ମେଡିକାଲ ପାଇନଥିଲି, ବହୁତ ପରିଶ୍ରମ କରିଥିଲି କିନ୍ତୁ ହେଇନଥିଲା। ତାପରେ ଭେଟନାରୀ ଯେହେତୁ ହେଇଥିଲା ତ ଡକ୍ଟର ହବାର ଗୋଟେ ସ୍ୱପ୍ନ ଥିଲା, ତ ଭେଟନାରୀ ହେଇଥିଲି। ତାପରେ ସେଠିକି ଗଲା ପରେ ମୁଁ ଭାବିଲି କି ସେତେବେଳେ ସିନିୟର୍ସ ମାନଙ୍କୁ ଦେଖିକି ଇନଫ୍ଲୁଏନ୍ସ ହେଲି, ମାନେ ଇନ୍ସପିରେସନ୍ ବି ମିଳିଛି ବହୁତ ଜଣଙ୍କଠୁ, ଆଉ ଭେଟନାରୀରୁ ବି ବହୁତ ଜଣ ପାଇଛନ୍ତି। ତ ସେମାନଙ୍କୁ ଦେଖିକି ଭାବିଲି କି ବ୍ରଡର୍ ପ୍ରସ୍ପେକ୍ଟିଭରେ ପବ୍ଲିକ ସର୍ଭିସ କରିପାରିବି। ଯେଉଁ ସ୍ୱପ୍ନ ଥିଲା ଡକ୍ଟର ହବାର, ଯେଉଁ ସ୍ୱପ୍ନ ଥିଲା ସେଇଟା ଆହୁରି ବହୁତ ଭଲ ୱେରେ ପୂରଣ ହେଇପାରିବ ବୋଲି ଭାବିକି ଏଇଟା କରିଛି ସାର୍। ଆଉ ମୋର ଜର୍ଣ୍ଣି ଯଦି କହିବେ, ମୋର ସ୍କୁଲିଂ ହେଉଛି ସରସ୍ୱତୀ ସୁବିଧା ମନ୍ଦିର ଭୀମଟାଙ୍ଗି ଭୁବନେଶ୍ୱରରୁ ହିଁ, ବିଜେପି ଜୁନିୟର କଲେଜରୁ ମୋର 2 ସରିଛି। ତାପରେ ମୁଁ ଭେଟନାରୀ କଲେଜରେ, କଲେଜ ଅଫ୍ ଭେଟନାରୀ ସାଇନ୍ସ ଆଉ ଆନିମଲ୍ ହଜବେଣ୍ଡାରୀରେ ଓଇଓଟିର ଛାତ୍ରୀ। ପିଜି ବି ସାର୍ କମ୍ପ୍ଲିଟ୍ କରିଛି, ଭେଟନାରୀ ଗାଇନୋକୋଲୋଜିରେ ପିଜି ବି କମ୍ପ୍ଲିଟ୍ କରିଛି। ତ ଡାକ୍ତରୀ ସେବାରୁ ପ୍ରଶାସନିକ ସେବା ନିହାତି ଏଇଟା ଗୋଟେ ବହୁତ ବଡ଼ ଟ୍ରାନ୍ଜିସନ୍ ରହିବ। ତ ଏବେ ଯେଉଁ ପ୍ୟାଟର୍ନ ଚେଞ୍ଜ ହେଇଛି, ଆପଣ ତ ପୁରୁଣା ପ୍ୟାଟର୍ନରେ ଏକ୍ସାମିନେସନ୍ ଦେଇଛନ୍ତି, ଏବେ ଯେଉଁ ନୂଆ ପ୍ୟାଟର୍ନ ହେଇଛି, ତା ଉପରେ ଆପଣଙ୍କର କଣ ମତାମତ? ସାର୍, ପାଟର୍ନ ଚେଞ୍ଜ ହେବାରୁ ଭଲ ହବ, କାହିଁକି ନା ଯେହେତୁ UPSC ଆଉ OPSC ଇଣ୍ଟିଗ୍ରେଟେଡ୍ ୱେରେ ପିଲା ପ୍ରିପେୟାର କରିପାରିବେ ପ୍ରଥମ ସେଇଟା। ଦ୍ୱିତୀୟ କଥା ହେଲା ଅପ୍ସନାଲ 2 ହେଲେ 4 ପେପର, ଯେହେତୁ ଆମକୁ 2 ଯାକ ଅପ୍ସନାଲ ଏକ୍ସପର୍ଟିଜ୍ ଦରକାର, ମାନେ ଅପ୍ସନାଲ କୋଶ୍ଚିନ୍ ଡିଟେଲ୍ସରେ ଆସେ, GS ପରି ସୁପରଫିସିଆଲ କୋଶ୍ଚିନ୍ ସେଥିରେ ଆସେନି। ତ ସେଥିପାଇଁ ଗୋଟେ ଅପ୍ସନାଲ ଯେହେତୁ ହେଇଯିବ ତ ସମୟ ବର୍ଡନ୍ ଟିକେ କମିଯିବ, କିନ୍ତୁ GS ପେପର ଯେହେତୁ ବଢ଼ିଯାଉଛି ତ ଆମକୁ ମାନେ ଯେଉଁ ଡିପ୍ ଷ୍ଟଡି କରିବାକୁ ପଡ଼ିବନି, ବଟ୍ ବ୍ରଡ୍ ପ୍ରସ୍ପେକ୍ଟିଭରେ ସବୁକିଛି କଭର କରିବାକୁ ପଡ଼ିବ, ତ ନିଶ୍ଚିତ ଭାବରେ ବେନିଫିଟ୍ ହବ ବୋଲି ଭାବୁଛି ସାର୍। ତ ଏଇ ଯେଉଁ ପ୍ରିପାରେସନଟା ଆପଣଙ୍କର ରହିଲା, ଏଇଟାକୁ ଆମେ ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ବହୁତ ଜଣ ଆପଣଙ୍କ ଭଳି ଆସ୍ପିରାଣ୍ଟ ଅଛନ୍ତି ଯେଉଁମାନେ ପ୍ରିପେୟାର କରୁଛନ୍ତି, ଫାର୍ଷ୍ଟ ଆଟେମ୍ପ୍ଟ ଦେଇସାରିଲେଣି, ସେକେଣ୍ଡ ଆଟେମ୍ପ୍ଟ ଦେଇସାରିଲେଣି, ହଉନି, ସେମାନଙ୍କ ଉଦ୍ଦେଶ୍ୟରେ କଣ ସଜେସନ୍ସ ରହିବ? ସାର୍, ମୁଁ ବି ଫାର୍ଷ୍ଟ ଆଟେମ୍ପ୍ଟ ଯେତେବେଳେ ଦେଇଥିଲି ମୋର ପ୍ରିଲିମ୍ସ ହେଇନଥିଲା ସେତେବେଳେ, ଆଉ ସେତେବେଳେ ବହୁତ ବଡ଼ ଧକ୍କା ଲାଗିଥିଲା। ତ ପ୍ରିପାରେସନ୍ କଲେ ବିଫଳତା ମିଳିଲେ, ଫେଲୁଅର୍ ପରେ ଫେଲୁଅର୍ ମିଳିଲେ କେମିତି ଲାଗେ ସେଟା ମୁଁ ବହୁତ ଭଲରେ ଅନୁଭବ କରିଛି। ଆହୁରି ବହୁତ ଜିନିଷ ବି ମୋତେ ଫେଲୁଅର୍ ମିଳିଛି, ମାନେ ଏମିତି ନାହିଁ କି ଖାଲି ପ୍ରିଲିମ୍ସ ହେଇନଥିଲା, ଗୋଟେ ଆଟେମ୍ପ୍ଟରେ ସେକେଣ୍ଡ ଆଟେମ୍ପ୍ଟ ଏଇଟା ନାହିଁ, ତା ସହିତ ଭେଟନାରୀ ସର୍ଭିସେସ୍ ଦେଇଥିଲି ସେଥିରେ ବି କଟିଯାଇଛି, ମେଡିକାଲ ତ ହେଇନଥିଲା, ବହୁତ ପରୀକ୍ଷା ଏମିତି ଦେଇଛି ଯେଉଁଥିରେ କ୍ୱାଲିଫାଏ କରିପାରିନି, ଦୁଃଖ ଲାଗିଛି ସେଇଟା। ପ୍ରିପାରେସନଟା ସେମିତି ହିଁ କି ଆମକୁ ଆମେ ଭାଙ୍ଗିବା, ପୁଣି ଥରେ ନିଜକୁ ନିଜେ ସଜାଡ଼ିକି ଆଉ ଥରେ ଆଗକୁ ବଢ଼ିବା। ଯେଉଁମାନେ ପ୍ରିପେୟାର କରୁଛନ୍ତି ତାଙ୍କୁ ଏତିକି କହିବି କି କାହା ସହିତ ନିଜକୁ କମ୍ପେୟାର କରିବାର ନାହିଁ, ଆମ ସମସ୍ତଙ୍କର ଅଲଗା ଅଲଗା କାଲିବରିଟିରେ ଭଗବାନ ଆମକୁ ଗଢ଼ିଛନ୍ତି, ତ ଆମ ପେସ୍ରେ ଆମେ ନିଶ୍ଚିତ ସଫଳତା ପାଇବା ଯଦି ଆମେ ଅନେଷ୍ଟରେ ପ୍ରିପାରେସନ କରିବା। ତ ଏଇ ଯେଉଁ ପ୍ରିପାରେସନଟା ରହିଲା, ଆପଣ ଯଦି ଆମେ ତାକୁ ଭାଗ ଭାଗ କରିକି ଡିସ୍କସନ୍ କରିବା, ଲାଇକ୍ ସବୁ GS ପାଇଁ ଆପଣ କେମିତି ପ୍ରିପେୟାର ହେଲେ, କେତେ ଘଣ୍ଟା ସମୟ ଦଉ? ଆଜ୍ଞା ସାର୍, ପ୍ରିଲିମ୍ସ ପାଇଁ, ପ୍ରିଲିମ୍ସ ଯେହେତୁ ଡର ଥିଲା, ଯେହେତୁ ଫାର୍ଷ୍ଟ ଆଟେମ୍ପ୍ଟରେ ପ୍ରିଲିମ୍ସ ହେଇନଥିଲା, ପ୍ରିଲିମ୍ସ ପାଇଁ ବହୁତ ଡର ଥିଲା, ତ ପ୍ରିଲିମ୍ସକୁ ମୁଁ ବହୁତ ଟାଇମ୍ ଦେଇଥିଲି, ପୁରା 6-7 ମନ୍ଥ ଯେହେତୁ ଏକ୍ସାମ୍ ଘୁଞ୍ଚି ହେଇଥିଲା, ମେ ମାସରେ ହବାର ଥିଲା ବଟ୍ ଅଗଷ୍ଟକୁ ଘୁଞ୍ଚି ହେଇଥିଲା ପ୍ରିଲିମ୍ସ ଏକ୍ସାମ୍ଟା, ତ ସେଇଟା ପୁରା ରିଗରସ୍ ପ୍ରିଲିମ୍ସ ପାଇଁ ଖାଲି ପ୍ରାକ୍ଟିସ୍ କରିଥିଲି ସେତିକି ମନ୍ଥ, ମାନେ ଲାଇକ୍ 6-7 ମନ୍ଥ ମୁଁ ଓନ୍ଲି ପ୍ରିଲିମ୍ସ ପାଇଁ ପଢ଼ିଛି। ଆଉ GS ପାଇଁ ଯଦି ମେନ୍ସ, ଯେତେବେଳେ ମୁଁ କ'ଣ କରୁଥିଲି ନା ଷ୍ଟାଟିକ୍ କୋଶ୍ଚିନ୍ସ କରୁଥିଲି, ଆଉ PIQ ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ହେଲା ଆପଣଙ୍କର, ଆଉ ତା ସହିତ MCQs ପ୍ରାକ୍ଟିସ୍ କରୁଥିଲି, ଆଉ ଟେଷ୍ଟ ସିରିଜ୍ ବି ଜଏନ୍ କରିଛି ବହୁତ ଜାଗାରେ, ଟେଷ୍ଟ ସିରିଜ୍ ଜଏନ୍ କରିଛି, ଟେଷ୍ଟ ପ୍ରାକ୍ଟିସ୍ କରୁଥିଲି, କାହିଁକିନା ଆମେ ନିଜେ କଲେ ଏମିତି ହୁଏ କି ଆମେ ଆଜି କଲେ ଦୁଇ ଦିନ ପରେ ଇଚ୍ଛା ହୁଏନି କରିବା ପାଇଁ, ବଟ୍ ଟେଷ୍ଟ ସିରିଜ୍ କଲେ ରିଗରସ୍ ପ୍ରାକ୍ଟିସ୍ଟା ମେଣ୍ଟେନ୍ ହେଇକି ରହିବ। ତାପରେ ମେନ୍ସ ପାଇଁ ଯଦି କହିବି ସାର୍, ଭେଟନାରୀ ଯେହେତୁ ମୋର ସବଜେକ୍ଟ ଅପ୍ସନାଲ ସବଜେକ୍ଟ ଥିଲା ଆଉ ଜୁଲୋଜି ଥିଲା, ତ ଭେଟନାରୀଟା ମୋର ନିଜ ସବଜେକ୍ଟ, ତ ମୋର 5 ବର୍ଷର ଯାହା ନୋଟ୍ ଥିଲା ମୁଁ ସେଟା ରିଭାଇଜ୍ କରିଛି, ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ କରିଛି। ଜୁଲୋଜି ପାଇଁ ବି ସେଇ 5 ବର୍ଷର କୋଶ୍ଚିନ୍ ପ୍ରାକ୍ଟିସ୍ କରିଛି, ଆଉ IAS ବେସ୍ଡ ମାନେ IAS ପାଇଁ ଗୋଟେ କୋଚିଂ ସେଣ୍ଟର ଅଛି ଇଭଲ୍ୟୁସନ୍ IAS ବୋଲି, ତାର ନୋଟ୍ରୁ ମୁଁ ଜୁଲୋଜି ପାଇଁ ପ୍ରିପେୟାର କରିଛି, ଆଉ କୋଶ୍ଚିନ୍ ଆନ୍ସର ସେଇ PIQ କୁ ହିଁ ମୁଁ ବାର ବାର ଲେଖିଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ କୁ ହିଁ ବାର ବାର ଲେଖିଛି।
जीएस मेन्स रीएस कह मोर मेन्टर अच्छा जन सार अच्छा सेक्रेटेट अच्छा सर्विसेस सी मतलब बहुत मेन्टरी कर सहित मुझे बहुत जगह मेन्स टेस्ट सीरीज भी प्राक्ट कर दिन में टू टू थ्री टेस्ट दवा को ट्राए कैर नर्माली आम टू टेस्ट लिखु दुटा पेपर लिखु थर्टी फाइव जब आवरेज पकेबा मिनिमम आम सेवेन्टी पेजेस दिन में लिखा पड़े था गोटे दिन में तो मुझे टू टू थ्री टेस्ट लिखापी ट्राए कैर ताकि से बर्नआउट होबिनी बोली आ मतलब मेन्स रहा ही चैलेंज कि आपड़ थ्री आवर में पेसेंस रखिक लिखा पड़े आ इंटरव्यू पाई कह भी मॉक वाइवा नहीं बहुत जगह मॉक वाइवा नहीं ओरेटर स्किल छोट बलू अच्छी आ मुझे मोर स्किल लिखी थी डिबेट एंड एक्सटेम्पर बोली लिखी थी जो स्पेशल अचीवमेंट्स थाए तो से नहीं कि प्रोब्लेम है फिर भी सर मान गाइडेंस ये सब बहुत कम दे समस्त निश्चित भाव में किसी ना कि योगदान रही मो सफलत केवल मो सफलता नुह समस्त सफलता जो मैंने सपोर्ट कर तो ये जो आपनकर प्रिपरेशन एंड हैला तो इथरे आपनकर बाणिका इस रे आपनकर कोन एक्सपीरियंस रे सर बाणिकरे मो 2018 रे जॉइन करथिली 1 इयर कोर्स पई आईएस पई करथिली बीएमए 8 बैच थिला मोर जॉइन करथिली सर क्लास करिछि 9 टू 12 मंथ्स इन क्लास करिछि मो तापरे मो निजे सेल्फ स्टडी करिछि बट 1 इयर कोचिंग नीचे बाणिते तापरे मॉक इंटरव्यू पई जतले मॉक पई बाहेला सेतेबेले आसी कि जॉइन माने प्रैक्टिस करछि सर इठी आगु को सिविल सर्विस पे कोन आपनकर प्लानिंग अछि ना एठी आपन क्विट करके जॉब करबे नै सर तपस्या तो केबे अंत न थाए तो परिश्रम करबे सिविल सर्विसेस पे आईएस पे परिश्रम करबे सेइटा को लक्ष्य रखे कि स्टार्ट करथिली किंतु एबे जेतु ओडिसा पे काम करय को सुजोग मिलि छी बहुत खुशी लागु छी भगवान बहुत देइ छथि बोली लागु छी एते फेलियर पर फेलियर मिलला पर माने सफलता मिलि छी माने आफ्टर 10th मु सक्सेस एटा कोन जानिनि मु माने तापर सेटा फेलियर ही हेई चली छी मो लाइफ रे माने सब थरे मु जा चाहुथि ता तळे माने गोटे स्टेप तळे मते सटिस्फाई होबा को पड़ी छी तो एबे भाबु छी भगवान बहुत किछि दिसनि एतरे मु खुशी अछि आ निश्चित भाबरे ट्राई करबी ओडिसा पई सिविल सर्विसेस रे भई ऑफिस रे भी जाई के काम करबा पई सर सो आपनको स्टोरी रो जणा पड़ु छी फेलियर सर द पिलर ऑफ सक्सेस एटा आपन निजे अंगे निभै छथि तो आई विश आपन पूर्ण परिश्रम करंतु सिविल सर्विस क्रैक करंतु आउ एबले रैंक आनी करी ओडिसा नाटा को पूरा नेशनली आपन करंतु बहुत बहुत धन्यवाद।